भाई ये ठिया चंदन एपटे क्लियर आउट हो साजा पाखरे मो ऋणी मंदिर अरे कौन मागुची मागे लाइट दिला आखिर कौन मागे व्हाट्सएप को व्हाट्सएप ये दोनों भाषा मनुष्य और लोड़ा केबे जति केबे जति ईश्वर और के देखा होती ताने मोथा को मागे भी ये क्या बात वो सब लोग हमको ସେଇଟା ଏ ଜନ୍ମରେ ଆଉ ସମ୍ଭବ ନୁହେଁ ନନ୍ଦିନୀ ଗୋଟେ କାଳ ରାତ୍ରି ମୁଁ କରିଥିବା ଭୁଲ ପାଇଁ ମୋ ସମ୍ପୂର୍ଣ୍ଣ ଜୀବନଟା ଢାଙ୍କି ହେଇଯାଇଛି ଅନ୍ଧାର ଧୀରେ ଧୀରେ ମୁଁ ମୃତ୍ୟୁର ନିକଟତର ହେଇ ଚାଲିଛି ତାର ଅଫେରା ସଫାରି କରା ମୋ ପାଇଁ ସଜ ହେଇ ଚାଲିଲାଣି ଚମ ମତେ ହାତ ଧରି ଡାକିଲାଣି ଯେତେ ମେଡିସିନ ଖାଇଲେ ବି ମୁଁ କଣ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏ ସତ କଥାଟା ତୁ କାହାରି ଆଗରେ କହିବୁନି ଆମକୁ ଅଭିନୟ କରିବାକୁ ପଡ଼ିବ ଏ ପର୍ଯ୍ୟନ୍ତ ମୋ ଅଞ୍ଚଳର ବାହାଘର ନଈ ମୁଁ ଗୋଟେ କଳଙ୍କିତ ନାୟକ ପ୍ରତାରକ ପ୍ରେମିକ ରୂପ ଧାରଣ କରିବି ଆଉ ଯୋଉଦିନ ମୋ ଅଞ୍ଚଳର ବାହାଘର ହେଇଯିବ ସେଦିନ ମୋର ଆଉ କିଛି ଅଫସୋସ ରହିବନି ମରିବାକୁ ମତେ ଟିକେ ବି ଡର ଲାଗିବନି ମୋ ଅଞ୍ଚଳର ବାହାଘରରେ ମୋ ମନ ଖୁସିରେ ନାଚିବି ଆଉ ତା ସବାରିକୁ ମୋ କାନ୍ଧରେ କାନ୍ଧେଇ ତା ଶାଶୁ ଘର ପର୍ଯ୍ୟନ୍ତ ନେଇଯିବି